ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡ଼ି ପ୍ଲାଟଫର୍ମ ଷ୍ଟଡ଼ି ଷ୍ଟାର୍ଟକୁ। ତେବେ ସମସ୍ତେ ଏଏସ୍ଓକୁ ୱେଟ୍ କରିଥିଲେ, ଆଉ ନୂଆ ବର୍ଷ ପାଇଁ ଆପଣଙ୍କର ଏଏସ୍ଓ ଏବେ ଭ୍ୟାକେନ୍ସି ଆସିଯାଇଛି। ତେବେ ଚାଲନ୍ତୁ ତା ବିଷୟରେ ଡିଟେଲ୍ସରେ ଜାଣିବା, କିନ୍ତୁ ତାପରେ ଏତିକି ରିକ୍ୱେଷ୍ଟ ହେବେ, ଚ୍ୟାନେଲ୍ ପ୍ରଥମ ଥର ଆସିଥିବେ ନିଶ୍ଚୟ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅପିଏସ୍ସି ହେଇଯାଉ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କିମ୍ବା ଓଡ଼ିଶା ସବ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଯାହା ବି ଅପଡ଼େଟ୍ ଆସେ ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଇନଫର୍ମେସନ୍ ପ୍ରୋଭାଇଡ଼୍ କରାଯାଇଥାଏ। ଫର୍ମ ପକାଇବା ଯଦି ସ୍ଟାର୍ଟ ହେବ କହିବି 20/1/2022 ରେଜିଷ୍ଟ୍ରେସନ୍ଟି, ଲାଷ୍ଟ ଡେଟ୍ 19/2/2022, ଠିକ୍ ଅଛି। ଅର୍ଥାତ୍ ଜାନୁଆରୀ ଷ୍ଟାର୍ଟ ହେଉଛି, ଫେବୃଆରୀ 19/2 ଶେଷ ହେଉଛି, ଠିକ୍ ଅଛି। ଯଦି ଲାଷ୍ଟ ଡେଟ୍ ସବମିସନ୍ ପେମେଣ୍ଟ ସବୁ କିଛି 25/2/2022 ଲାଷ୍ଟ ଡେଟ୍, ଟୋଟାଲ୍ ଭ୍ୟାକେନ୍ସି 796, ଯେଉଁଟାକି ପୂର୍ବରୁ ଆପଣଙ୍କ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣ ମୁଁ ଜଣାଇଥିଲି। ତେବେ ଟୋଟାଲ୍ ଯଦି କହିବି ଅନ୍ରିଜର୍ଭ ଯେଉଁଟା ହେଉଛି ଜେନେରାଲ୍ ପୋଷ୍ଟ 747 ଅମେଣ୍ଟ, ତା ଭିତରୁ 149 ରିଜର୍ଭ ରହିବ। SCBC ଯଦି କହିବି 62, ତା ଭିତରୁ 21 ଅମେଣ୍ଟ ପାଇଁ ରିଜର୍ଭ। ସିଡ୍ୟୁଲ୍ SC ଯଦି କହିବି 109, 36 ଅମେଣ୍ଟ ପାଇଁ ରିଜର୍ଭ। ST କହିଲେ 178, 59 ଆପଣଙ୍କର ଅମେଣ୍ଟମାନଙ୍କ ପାଇଁ ରିଜର୍ଭ, ଠିକ୍ ଅଛି। ଏବେ ଯଦି ଯିବା ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଆପଣଙ୍କର, ଦେଖନ୍ତୁ ପ୍ରଥମେ ଏଜ୍ ଦେଖିଦିଅନ୍ତୁ। ଏଜ୍ ହେଉଛି ଆପଣ 21-32 ବର୍ଷ, କେବେଠୁ କାଉଣ୍ଟ କରାଯିବ 1 January 2021, ଠିକ୍ ଅଛି। ତା'ପରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଆପଣ ଯେକୌଣସି ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ, ବିଟେକ୍, BCA ଯାହା ବି ହେଉ, ଯେକୌଣସି ଗୋଟେ ଗ୍ରାଜୁଏଟ୍ ଡିଗ୍ରୀ ୱିଥ୍ ଆପଣଙ୍କ ପାଖରେ ମିନିମମ୍ କିଛି ବି ନଲେଜ୍ ଥିବା ଦରକାର କମ୍ପ୍ୟୁଟର, କାରଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ରହିବ, ଠିକ୍ ଅଛି। ଏକ୍ଜାମିନେସନ୍ ଫି ଯଦି କହିବେ 500 ଆପଣଙ୍କୁ ଦେବାକୁ ପଡ଼ିବ। ମେଥଡ୍ ଅଫ୍ ସିଲେକ୍ସନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ। ସେକେଣ୍ଡ ରହୁଛି ସ୍କିଲ୍ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ୍ କେବଳ କ୍ୱାଲିଫାଇଙ୍ଗ୍ ନେଚର୍ ହେବ। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେଲା ପରେ ଗୋଟେ ମେରିଟ୍ ଲିଷ୍ଟ ଆସିବ, ସେଇ ମେରିଟ୍ ଲିଷ୍ଟରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ସେଇ ପିଲାମାନଙ୍କର। ଆଉ ସ୍କିଲ୍ ଟେଷ୍ଟରେ ମିନିମମ୍ ଆପଣଙ୍କୁ 40% ରଖିବାକୁ ପଡ଼ିବ, ଯେଉଁଟାକି କେବଳ କ୍ୱାଲିଫାଇଙ୍ଗ୍ ନେଚର୍ ହେବ। ତା'ପରେ ପୁଣି ଥରେ ଆଉ ଗୋଟେ ମେରିଟ୍ ଲିଷ୍ଟ, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ, ଠିକ୍ ଅଛି। ଏବେ ହେଉଛି ଆପଣଙ୍କର ଏଇସବୁ ଜାଗାରେ ଏକ୍ଜାମିନେସନ୍ ହେବ, 33 ଜାଗାରେ, ଠିକ୍ ଅଛି। ସେସବୁ ଜାଗା ଗୁଡ଼ିକ ଆପଣ ସ୍କ୍ରିନ୍ସଟ୍ ନେଇ ଦେଖିପାରିବେ, ତା'ପରେ କିଛି ନାହିଁ, ଠିକ୍ ଅଛି। ହାଉ ଟୁ ଆପ୍ଲାଏ ତ କରିବେ ଅନଲାଇନ୍ ମାଧ୍ୟମରେ, ବାସ୍। ଆଉ କ'ଣ ଅଛି, ହଁ, କ'ଣ କ'ଣ ସବଜେକ୍ଟ ରହିବ, ଜେନେରାଲ୍ ଆୱେର୍ନେସ୍ ରହିବ, 100 କ୍ୱେଶ୍ଚନ୍, 100 ରହିବ, 1.5 ଘଣ୍ଟା 90 ମିନିଟ୍ ମିଳିବ, ଟେଷ୍ଟ ଅଫ୍ ରିଜନିଂ, ମେଣ୍ଟାଲ୍ ଆବିଲିଟି 50 ମାର୍କ, ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ 50 ମାର୍କ, 50 50 100 କ୍ୱେଶ୍ଚନ୍, 100 ମାର୍କ, ଟୋଟାଲ୍ ଆପଣଙ୍କୁ 1.5 ଘଣ୍ଟା ଅର୍ଥାତ୍ 90 ମିନିଟ୍ ମିଳିବ। ଲାଙ୍ଗୁଏଜ୍ ଟେଷ୍ଟର କହିବି ଇଂଲିଶ ରହୁଛି, ଓଡ଼ିଆ ରହୁଛି, ଇଂଲିଶ 100 ମାର୍କ, ଓଡ଼ିଆ 100 ମାର୍କ, 100 କ୍ୱେଶ୍ଚନ୍, 100 କ୍ୱେଶ୍ଚନ୍, ଅର୍ଥାତ୍ ଟୋଟାଲ୍ 200 କ୍ୱେଶ୍ଚନ୍, ତା ଭିତରେ ଆପଣଙ୍କୁ 2 ଘଣ୍ଟା ମିଳିବ, ଠିକ୍ ଅଛି। ସ୍କିଲ୍ ଟେଷ୍ଟ ରହିବ 50 କ୍ୱେଶ୍ଚନ୍, 5 କ୍ୱେଶ୍ଚନ୍ ଆସିବ, ତା ଭିତରେ ଗୋଟେ ଘଣ୍ଟା ମିଳିବ, ତା ଭିତରେ ଆପଣ 40% ରଖିବାକୁ ପଡ଼ିବ, ଅର୍ଥାତ୍ 20 ମାର୍କ ରଖିବାକୁ ପଡ଼ିବ। 50ର 40% କେତେ? 20, ଠିକ୍ ଅଛି। 20 ମାର୍କ ହେଲେ ଆପଣ କ୍ୱାଲିଫାଇ କରିବେ, କେବଳ କ୍ୱାଲିଫାଇଙ୍ଗ୍ ନେଚର୍। ଇଏ ହେଉଛି ଆପଣଙ୍କର ସିଲାବସ୍ ଦେଖିପାରୁଥିବେ, ଟେଷ୍ଟ ଅଫ୍ ରିଜନିଂ, ମେଣ୍ଟାଲ୍ ଆବିଲିଟିର ନମ୍ବର ସିରିଜ୍ ହେଉଛି ଆଲଫାବେଟ୍ ସିରିଜ୍, ଟେଷ୍ଟ ଅଫ୍ ଡାଇରେକ୍ସନ୍ ସାଇନ୍ସ, କୋଡିଂ, ଡିକୋଡିଂ, ନମ୍ବର ରାଙ୍କିଂ, ଆରିଥମେଟିକ୍ ରିଜନିଂ, ପ୍ରୋବ୍ଲେମ୍ ଏଜ୍ କାଲ୍କୁଲେସନ୍। ନନ୍ଭର୍ବାଲ୍ରେ ରହୁଛି ନନ୍ଭର୍ବ ସିରିଜ୍, ମିରର୍ ଇମେଜ୍, କ୍ୟୁବ୍, ଡାଇସ୍, ଗ୍ରୁପିଂ, ଆଇଡେଣ୍ଟିକାଲ୍ ଫିଗର୍, ଏମ୍ବେଡେଡ୍ ଫିଗର୍, ଏସବୁ। ମ୍ୟାଥମେଟିକ୍ସରେ ଯଦି କହିବେ ଏଲଜେବ୍ରା ରହୁଛି, ମେନ୍ସୁରେସନ୍ରେ 2D 3D, ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ଠିକ୍ ଅଛି। ଇଂଲିଶରେ ରହିବ ଆପଣଙ୍କ ଗ୍ରାମାର ରହିବ, ଭାବ ରହିବ, ପ୍ରିପୋଜିସନ୍ ରହିବ, ଏଡ଼ଭାର୍ ରହିବ, ସବଜେକ୍ଟ ଭାବ, ଏଗ୍ରିମେଣ୍ଟ ରହିବ, ଏରର୍ କରେକ୍ସନ୍ ରହିବ, ଟେନ୍ସ ଫିଲ୍ ଇନ୍ ଦ ବ୍ଲାଙ୍କସ୍ ରହିବ, ଉଇଥ୍ ଆର୍ଟିକଲ୍ସ, ଭୋକାବୁଲାରୀ, ସିନୋନିମ୍ସ, ଆଣ୍ଟୋନିମ୍ସ, ଠିକ୍ ସେ କମ୍ପ୍ରେନ୍ସନ୍ ରହିବ, ସେଣ୍ଟେନ୍ସ ଏରେଞ୍ଜମେଣ୍ଟ ରହିବ। ଓଡ଼ିଆ ବ୍ୟାକରଣ ରହିବ, ବ୍ୟାକରଣ, କ୍ରିୟା, ଭ୍ରମ ସଂଶୋଧନ, ଚିହ୍ନଟ, କାଳ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ରହୁଛି। ଭାଷା ଜ୍ଞାନ ପରୀକ୍ଷା ରହିବ, ଯେଉଁଟା ପ୍ରତିଶବ୍ଦ, ବିପରୀତ ଅର୍ଥବୋଧ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା, କ୍ରିୟା, ସମ୍ବନ୍ଧ, ଏସବୁ ରହିବ। ଅନୁଚ୍ଛେଦ ଗୋଟେ ରହିବ, ଅର୍ଥାତ୍ ପେସେଜ୍ ଗୋଟେ ଥିବ, ତା'ପରେ କ୍ୱେଶ୍ଚନ୍, ବାକ୍ୟ ପୁନର୍ନିବାସ ବି ରହୁଛି। ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର, ୱିଣ୍ଡୋ, MS ଅଫିସ୍, ୱାର୍ଡ, ଏକ୍ସେଲ୍, ପାୱାର ପଏଣ୍ଟ, MS ଆକ୍ସେସ୍, ୟୁଜେସ୍ ଅଫ୍ ଇଣ୍ଟରନେଟ୍ ସର୍ଭିସ୍, ଠିକ୍ ଅଛି। ତ ଡିଟେଲ୍ସ ଆପଣଙ୍କର ଏହା ହିଁ ଅଛି, ୟା ଭିତରେ ଯାହା ବି ଅପଡ଼େଟ୍ ଇମ୍ପୋର୍ଟାନ୍ସ ଥିଲା ସବୁ କିଛି ଆପଣ ଜଣାଇଲି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।